ପୁଣି ଥରେ ସଂକ୍ରମଣ ବୃଦ୍ଧିର କାରଣ ହେବେ କି ପ୍ରବାସୀ ଫେରନ୍ତା? ଦେଶରେ କେତେକ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ବଢ଼ିଲା ଚିନ୍ତା। ରାଜ୍ୟକୁ ଆସୁଥିବା ପ୍ରବାସୀମାନେ ସଂକ୍ରମିତ କି ନୁହେଁ ତା ଜାଣିବା ଏବେ କାଠିକର ପାଠ। କାରଣ ଗୋଟିଏ ପଟେ ରାଜ୍ୟ ସରକାର କହୁଛନ୍ତି ପ୍ରବାସୀଙ୍କ ଉପରେ ରହିଛି ସ୍ୱତନ୍ତ୍ର ନଜର, ଅନ୍ୟପଟେ ଫେରୁଥିବା ପ୍ରବାସୀମାନଙ୍କର ଟିକାକରଣ ସାର୍ଟିଫିକେଟ୍ ଦରକାର ନାହିଁ, ନେଗେଟିଭ୍ ରିପୋର୍ଟ ମଧ୍ୟ ଦରକାର ନାହିଁ ବୋଲି ସରକାର କହୁଛନ୍ତି, ଯାହାକି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିଛି। ଜୀବନ ଜୀବିକା ପାଇଁକି ବର୍ତ୍ତମାନ ମୁଭମେଣ୍ଟ ବା ହ୍ୟୁମାନ ଡାଇନାମିକ୍ସଟା ବର୍ତ୍ତମାନ ନିହାତି ଜରୁରୀ, ତାକୁ ଆମେ କେତେ ଦିନ ବନ୍ଦ କରିପାରିବା ତାଙ୍କ ଉପରେ ଲକ୍ଷ୍ୟ ରଖାଯିବା ଦରକାର। ଯେଉଁମାନେ ସିମ୍ପଟମାଟିକ୍ ଅଛି ସେମାନେ ଦେ ଆର୍ ନଟ୍ ଆଲାଉଡ୍, ଦେ ଆର୍ ଆଡ଼ଭାଇସ୍ ନଟ୍ ଟୁ ମୁଭ୍, ସେମାନଙ୍କୁ ତ ଆସିବା ପାଇଁ ମନା କରାହେଇଛି। ତା ଭିତରେ କିଏ ବି ଯଦି ଗଳି ପଚିକି ଚାଲି ଆସୁଥିବ ତାଙ୍କୁ ଡିଟେକ୍ଟ କରିବା ଆମର ଦାୟିତ୍ୱ, ଆମେ ଚେଷ୍ଟା କରୁଛୁ। ଯେଉଁ ପ୍ରବାସୀଙ୍କ ଠାରେ ସଂକ୍ରମଣ ଥିବ ସେମାନଙ୍କୁ କେମିତି ଚିହ୍ନଟ କରାଯିବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ସଂକ୍ରମିତ ପ୍ରବାସୀ ଚିହ୍ନଟ ନ ହୁଅନ୍ତି ତେବେ ଏହା ସଂକ୍ରମଣ ହାରକୁ ବୃଦ୍ଧି କରିବାରେ ସହାୟକ ହେବ। ଅନ୍ୟପଟେ ରାଜ୍ୟରେ ସର୍ଭିଲାନ୍ସ ଜାରି ରହିଥିବା ବେଳେ ଟିକାକରଣ ଏବଂ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି। ଯେହେତୁ ତୃତୀୟ ଲହର ଆସିବା ନେଇ ଭବିଷ୍ୟବାଣୀ ରହିଛି, ଏହା ଉପରେ ସ୍ୱତନ୍ତ୍ର ଫୋକସ୍ର ଆବଶ୍ୟକତା ରହିଛି। RRMC ପକ୍ଷରୁ ପୁଣି ଥରେ ରାଜ୍ୟରେ ସେରୋ ସର୍ଭେ ଆରମ୍ଭ ହେବ, ଏଥିରେ ବିଶେଷ କରି କଟକ ଓ ଭୁବନେଶ୍ୱର ଉପରେ ରହିବ ସ୍ୱତନ୍ତ୍ର ନଜର। କୋଭିଡ୍ର ସେକେଣ୍ଡ ୱେଭ୍କୁ ମ୍ୟାନେଜ୍ କରିବାରେ ଆପଣମାନେ ଯେପରି ଆଡମିନିଷ୍ଟ୍ରେସନକୁ ସାହାଯ୍ୟ ସହଯୋଗ ଯୋଗାଇ ଦେଲେ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସେକେଣ୍ଡ ୱେଭ୍ ସମୟରେ ଅନ୍ୟ ରାଜ୍ୟମାନଙ୍କର ଯେଭଳି ଅବସ୍ଥା ଆମେ ଦେଖିଲେ ଓଡ଼ିଶାରେ ସେ ପରିସ୍ଥିତି ହୋଇନଥିଲା। ଆମ ସମସ୍ତଙ୍କର ବିଶେଷ କରି ଆମର ଡକ୍ଟର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କର କଠିନ ପରିଶ୍ରମ ଯୋଗୁଁ ଓଡ଼ିଶା ଆଜି ଭଲ ସ୍ଥିତିରେ ଅଛି। ମେନ୍ ଜିନିଷ ହେଲା ଆମର ସର୍ଭିଲାନ୍ସ ଜାରି ରଖିବା, ସର୍ଭିଲାନ୍ସ ଜାରି ରଖିବା। ଲୋକମାନଙ୍କୁ ବି ଆମର ଅନୁରୋଧ ହେଲା କେହି ନିଜର ଲକ୍ଷଣ ଛୁପାନ୍ତୁ ନାହିଁ, ଯାହା ଅଛି ଆସିକି ସାଙ୍ଗେ ସାଙ୍ଗେ ଟେଷ୍ଟ କରନ୍ତୁ। ବହୁତ ଜାଗାରେ ବେଳେବେଳେ ରହିଯାଉଛନ୍ତି ଲୋକ, ଡରିବାର କିଛି ନାହିଁ। ଆମେ ଟେଷ୍ଟ କଲେ ଠିକ୍ ଭାବରେ ପାଣ୍ଡେମିକ କଣ୍ଟ୍ରୋଲ କରିପାରିବା, ଆମେ ଟେଷ୍ଟ ବଢ଼େଇକି ରଖିବୁ। ଆଉ ସର୍ଭିଲାନ୍ସଟାକୁ ଆମେ ଯେତେ ଫୋକସ୍ ଦେବା ଆମର ସେତେ ଏଫେକ୍ଟିଭଲି ଆମେ ଶୁଣନ୍ତୁ, ଗୋଟେ ପାଣ୍ଡେମିକ ଅଛି ମାନେ ପାଣ୍ଡେମିକ ୱିଲ୍ ବି ଦେ, ତ ପାଣ୍ଡେମିକକୁ କେମିତି ଆମେ ବଢ଼େଇବାକୁ ନ ଦେବା ତା ପାଇଁ ଯେଉଁଟା ଅଛି ଲେଟ୍ ଡାଉନ୍ ପ୍ରୋସିଡିଅର ଅଛି ୱିଲ୍ ଗୋ ଆଲଙ୍ଗ। ଅନ୍ୟପଟେ ଦ୍ୱିତୀୟ ଲହରୀ ସମୟରେ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଥିବା ବେଳେ ତୃତୀୟ ଲହରକୁ ନେଇ ମଧ୍ୟ ସଚେତନ ରହିବାକୁ ଦେଇଛନ୍ତି ପରାମର୍ଶ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।